ଶୁଭରାତ୍ରି ସାଙ୍ଗମାନେ। ଆଶା କରୁଛି ଆଜି ଦିନଟି ଆପଣମାନଙ୍କର ବହୁତ ଭଲସେ କଟିଥିବ। ସାଙ୍ଗମାନେ, ଆଜି ରାତିରେ ଧର୍ମପତ୍ନୀ ଗୋଟେ ଛୋଲେ କୋବି କରୁଛନ୍ତି। ଦେଖନ୍ତୁ, ଛୋଲେ କୋବି ପାଇଁ ସେ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏବେ ମସଲା କଷିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ତାଙ୍କର ଯେତେ ଟାଇପ୍ର ସବୁ ମସଲା ଅଛି, ମସଲା ପକାଇକି ତରକାରୀ କଷିବା ଆରମ୍ଭ କରିଛନ୍ତି। କାରଣ ତରକାରୀ କଷା ଯେତେ ଭଲ ହେବ, ତରକାରୀର ଟେଷ୍ଟ ସେତେ ଆସିବ। ଦେଖନ୍ତୁ, ଫାଇନାଲି କଷି ସାରିଲା ପରେ କଷାଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଛୋଲେ ଆଳୁ ଯେଉଁଟା ପ୍ରେସର କୁକରରେ ସିଝେଇକି ରଖିଥିଲେ, ଫାଇନାଲି ତାକୁ ଏବେ ସେ ମସଲା ଭିତରେ ମିକ୍ସ କରିବା ଆରମ୍ଭ କଲେ। କାରଣ ଛୋଲେ, ଆଳୁ, କୋବି ଆର ଗୋଟେ ମିକ୍ସରେ ଆଜି ଖାଇବା ତରକାରୀ କେମିତି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁ କୋବି ଭାଜିକି ବି ରଖିଥିଲେ, ସେ କୋବି ଭଜା ବି ସେ ଛୋଲେ ଦେହରେ ମିଶାଇଲେ। ତାଙ୍କର ପୁରା ପ୍ୟାର ସେ ଖାଇବା କରୁଛନ୍ତି। କାରଣ ସେ ଯେମିତି ବି ଖାଇବା କରନ୍ତି, ବହୁତ ବଢ଼ିଆ ସେ କରନ୍ତି। ଆଉ ସାଙ୍ଗମାନେ, ଆପଣମାନେ ସବୁ ଆଜି କ'ଣ ଖାଇବେ ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ମୁଁ ତ ଖାଲି ଅପେକ୍ଷା କରିଛି ରାତି କେତେବେଳେ ହେବ ମୁଁ ଖାଇବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।